ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଶୀତୁଆ ପାଗକୁ ଇଚ୍ଛା ହେଇଛି ବାଡ଼ିଆ ପିଆଜି ଖାଇବାକୁ। ଚାଲନ୍ତୁ ଏବେ ବନେଇବା ବାଡ଼ିଆ ପିଆଜି। ପ୍ରଥମେ ବେସନ ନେଇଯିବା, ତାପରେ ବୁଟ ଡାଲି ବତୁରେଇକି ରଖିଥିଲି ତାକୁ ପକାଇଦେବା। ଏବେ ପିଆଜ ସରୁ ସରୁ କରିକି କାଟିକି ପକାଇଦେବା, ତାପରେ ଅଳ୍ପ ଲୁଣ ପକାଇଦେବା ଆଉ ଅଳ୍ପ ସୋଢ଼ା ପକାଇଦେବା। ତାପରେ ତାକୁ ପାଣି ଦେଇକି ଭଲସେ ଗୋଳିଦେବା। ଦେଖନ୍ତୁ, ତାପରେ ତାକୁ ଟିକେ ଘୋଡ଼େଇକି ରଖିଦେବା। ଏବେ କଞ୍ଚା ଲଙ୍କା କାଟିକି ପକାଇଦେବା ଆଉ ଭେରସୁଙ୍ଗା ପତ୍ର କିଛି ପକାଇଦେବା। ତାପରେ ତେଲ ଗରମ କରିକି ଗୋଲ ଗୋଲ ଗୁଳା କରିକି ତାକୁ 80% ପର୍ଯ୍ୟନ୍ତ ଛାଣିବା, ପୁରା ଛାଣିବେନି। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି, ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ପିଆଜି 80% ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଏମିତି ଗୋଟେ ଗିନାରେ ତାକୁ ମାରିଦେବା, ସେ ବରା ଟାଇପ୍ର ହେଇଯିବ। ତାପରେ ତାକୁ ଆଉ ଥରେ ନେଇକି ତେଲରେ ପକାଇଦେବା। ଏବେ ଦେଖନ୍ତୁ, ଆମ ପିଆଜି ଲାଲ ଲାଲ ହେଇଗଲାଣି। ତାପରେ ତାକୁ ପ୍ଲେଟ୍କୁ ବାହାର କରିକି ଗରମ ଗରମ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରିବା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ।